ହେଇପାରିବ? କୋଉ ପରିବାଟା, କୋଉ ପରିବାଟା ହାତକୁ ଏମିତି ଲାଗେ? ପ୍ରଥମେ କହିଲ, ହାତକୁ ଚିକଣ ଲାଗୁଛି ନା ଖଦଡ଼? କ'ଣ ଲାଗୁଛି? ଖଦଡ଼ ଲାଗୁଛି, ନାଇଁ? ଆଚ୍ଛା, ତାହେଲେ ଭାବିଲ କୋଉ ପରିବାଟା ହାତକୁ ଖଦଡ଼ିଆ ଏମିତି ଲାଗେ? ଚିନ୍ତା କର ବେଗି ବେଗି। କ'ଣ ପିଲାମାନେ, ସେ ଠିକ କହୁଛି? ଟିକେ ଆଖି ଖୋଲିକି ଦେଖିଲ, କ'ଣ ଏଇଟା? ସବୁ ଖାଉଛି ଆକୁ? କୋଉମାନେ ଖାଉଛ ଦେଖି ହାତ ଦେଖିଲ। ସମସ୍ତେ ଖାଇବ, ହେଲେ ପାଟିକି ପିତା ଲାଗିଲେ ମଧ୍ୟ ଏଇ ଆମ ଦେହ ପାଇଁ କ'ଣ ହିତକାର। ନେକ୍ସଟ, ନେକ୍ସଟ, ଠିଆ ହୁଅ ଆଖି ବନ୍ଦ କରିକି। ଆଖି ବନ୍ଦ କରିକି ଠିଆ ହୁଅ। ହାତ ଦେଖାଅ। ଆଖି ବନ୍ଦ କର ଭଲସେ। ଛୁଇଁକି କୁହ। ପୋଟଳ। ପିଲାମାନେ, ସେ କହିଲା ପୋଟଳ। ଠିକ ଅଛି? ଆଖି ଖୋଲ। ଦିଦି, ସେ କଣ କଣ ଉଡୁଛି? ନା, ସେ ପୁରା ଆଖି ବନ୍ଦ କରୁଥିଲେ। ତାପରେ, ତାପରେ ଆଖି ବନ୍ଦ କରି ଠିଆ ହୁଅ। ପୁରା ଆଖି ବନ୍ଦ କରୁଛ? ଛୁଇଁକି କୁହ କ'ଣ? ଆମ୍ବ। ଶୁଙ୍ଘିଲ। ଆମ୍ବ। ତାହାକୁ ଆଖି ଖୋଲିବାକୁ କୁହାହେଇନଥିଲା, ତମେ କାଇଁ ଆଖି ଖୋଲିଲ? ଆଉ ଆଖି ବନ୍ଦ କର। ତା ପାଖ ଠିଆ ହୁଅ ଆଖି ବନ୍ଦ କରିକି। ଆଖି, ମୁଁ ଆଖି ବନ୍ଦ କରିଦଉଛି ନହେଲେ। ତମେ ଗଲ ସେଠୁ ଗୋଟେ ପରିବା କାଟି କରନି, ଧରିକି ଆସ ଗୋଟେ ପରିବା। ତାଙ୍କ ହାତକୁ ଦିଅ। ଛୁଇଁକି କହିବେ ଏଇଟା କ'ଣ। କ'ଣ ଲାଗୁଛି ହାତକୁ? ଟମାଟୋ। ହେଁ? କମଳା। କଅଁଳିଆ ଲାଗୁଛି? କ'ଣ, କି ପରିବା? ଟମାଟୋ। ପିଲାମାନେ, ଟମାଟୋ ଠିକ ଅଛି? ହଁ। ତା ପାଖ ଠିଆ ହୁଅ। ଆଖି ବନ୍ଦ କରିକି ଠିଆ ହୁଅ। ଆଖି ବନ୍ଦ କଲ? ଧର, କୁହ ଏଇଟା କ'ଣ? ଲେମ୍ବୁ। କ'ଣ ଛୁ ଛୁ କିଆ କହିସାରିଲଣି ଲେମ୍ବୁ? କଣ? କେମିତି ଜାଣିଲ ଲେମ୍ବୁ ବୋଲି?